ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ବହୁତ ଖୁସିର ବିଷୟ, କାରଣ ଜଗତର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ମୃତମାନଙ୍କ ମଧ୍ୟରୁ ଉଠି ଅଛନ୍ତି। ଯେଉଁମାନେ ତାହାଙ୍କୁ ବିଶ୍ୱାସ କରନ୍ତି ସେ ଆନନ୍ଦର ସହିତ ଜୀବନ କାଟନ୍ତି। ହଁ ପ୍ରିୟମାନେ, ଆମମାନେ ଜଗତ ମଧ୍ୟରେ ଆନନ୍ଦରେ ଜୀବନ କାଟିବାକୁ ଚେଷ୍ଟା କଲେ ମଧ୍ୟ ଜଗତର ଅଧିପତି ଯେ ଶୟତାନ, ସେ ଆମମାନଙ୍କୁ ସବୁବେଳେ ପଛକୁ ନେବାକୁ ଚେଷ୍ଟା କରିଥାଏ। କାରଣ ଅନେକଙ୍କ ମାଧ୍ୟମରେ ସେ ଆମମାନଙ୍କୁ ଦୁର୍ବଳ କରିବାକୁ ଚେଷ୍ଟା କରେ। ମୋର ପ୍ରିୟମାନେ, ଆପଣମାନେ ନିଜ ନିଜ ସ୍ଥାନରେ ରହି ଆପଣମାନେ ଯେଉଁ ସ୍ଥାନରେ ରହୁଛନ୍ତି ରୁହନ୍ତୁ ନା କାହିଁକି, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ରୁହନ୍ତୁ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। କାରଣ ପୁନରୁତ୍ଥାନର ଶକ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ପୁନରୁତ୍ଥିତ ହେଇଛନ୍ତି ଆଉ ସେହି ଶକ୍ତି ଆପଣଙ୍କୁ ସାହାଯ୍ୟ କରିବ ଏବଂ ଆପଣ ଜଗତକୁ ଜୟ କରି ଯୀଶୁଙ୍କ ସହିତ ସାକ୍ଷାତ କରିବେ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।